ପ୍ରତ୍ୟକ୍ଷର ଅନ୍ତୁଳି ସାହାରେ ନିଜେ ଉପସ୍ଥିତ ରହି ମୁଁ ଗର୍ବ ଅନୁଭବ କରୁଛି ଯେ ଓଡ଼ିଶାର ଗଣମାଧ୍ୟମ ଜଗତକୁ ଏକ ନବାଗନ୍ତୁକ ନିର୍ଦ୍ଦିଷ୍ଟ ଆଦର୍ଶକୁ ଆଧେୟ କରି ଏବଂ ବିଶେଷ କରି ଗୋଟେ ସଂକଳ୍ପବଦ୍ଧ ଭାବରେ ସାମାଜିକ ବ୍ୟବସ୍ଥା ଏବଂ ସାମାଜିକ ଅବ୍ୟବସ୍ଥା ତାକୁ ତୀକ୍ଷ୍ଣାନୁଶୀଳନ କରି ତା'ର ଗର୍ଭାନୁଶୀଳନ କରି ସାଧାରଣ ମଣିଷ ଭିତରେ ଓ ଚେତନା ଜାଗ୍ରତ କରିବା ପାଇଁ ଯେଉଁ ଯୁବ ପ୍ରତିଭାମାନେ ଏଭଳି ଏକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ତାହା ସ୍ୱାଗତଯୋଗ୍ୟ ଏବଂ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରିବା ସଙ୍ଗେ ସଙ୍ଗେ ଏହା କିଭଳି ଭାବରେ ଓଡ଼ିଶାର ଜନାଦୃତ ଗଣମାଧ୍ୟମରେ ନିଜକୁ ପରିଚିତ କରିପାରିବ ତାହା ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି। ପ୍ରଥମ ହେଉଛି ଏହାର ଯେଉଁ ମୁଖଶାଳା, ମୁଖଶାଳାଟି ଯେଭଳି ଭାବରେ ସୂଚାଇ ଦେଉଛି ଯେ ଆଗାମୀ ଦିନରେ ଏହାର ଭବିଷ୍ୟତ ଉଜ୍ଜ୍ୱଳ, ଯେଉଁ ସଂକଳ୍ପ, ଯେଉଁ ସାଧନା, ଯେଉଁ ଆଭିମୁଖ୍ୟ, ଯେଉଁ ଲକ୍ଷ୍ୟ ତାକୁ ଆଧାର କରି ତାକୁ ଉପଜୀବ୍ୟ କରି ଇଏ ଗଣମାଧ୍ୟମଟି ଓଡ଼ିଶାର ଗଣମାଧ୍ୟମ ଜଗତକୁ ପ୍ରବେଶ କରୁଛି। ନିଶ୍ଚିତ ଭାବରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ, କାରଣ ଯେତେବେଳେ ଗଣମାଧ୍ୟମଟି ଜନମାଧ୍ୟମରେ ପରିଣତ ହୋଇଛି, ସାଧାରଣ ମଣିଷର ସ୍ୱରକୁ ପ୍ରତିଫଳିତ କରିବା ପାଇଁ, ପ୍ରତିଧ୍ୱନିତ କରିବା ପାଇଁ ପ୍ରତିବଦ୍ଧତା ଭାବରେ, ଅଙ୍ଗୀକାରବଦ୍ଧତା ଭାବରେ ଆଗେଇ ଆସୁଥିବା ସାମ୍ବାଦିକମାନଙ୍କର ସଂଖ୍ୟା କ୍ରମଶଃ ହ୍ରାସ ପାଉଛି। ସାମ୍ବାଦିକତା କୌଣସି ସମୟରେ ଏକ ଜୀବିକା ନୁହେଁ, ଏକ ଜୀବନ। ସାମ୍ବାଦିକତା କୌଣସି ସମୟରେ ଏକ ଧନ୍ଦା ନୁହେଁ, ଏକ ଧର୍ମ। ସାମ୍ବାଦିକତା କୌଣସି ସମୟରେ ବିଜ୍ଞାପନର ଦଲାଲି ନୁହେଁ, ଏକ ବିଚାରଧାରା। ଏହି ମହାନ ଲକ୍ଷ୍ୟକୁ ଉପଜୀବ୍ୟ କରି ଆଜି ଏ ଯେଉଁ ନବାଗନ୍ତୁକ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ, ସେ ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ଗଣଚେତନା ଜାଗ୍ରତ କରି ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର, ବ୍ୟଭିଚାର, ଅଭିଚାର ତା ବିରୁଦ୍ଧରେ ଏକ ଶାଣିତ ସ୍ୱର ଉତ୍ତୋଳନ କରିବ, ଇଏ ଦୃଢ଼ ବିଶ୍ୱାସ ମୋର ଅଛି ସ୍ୱକୀୟ ଅଭିଜ୍ଞତା ଆଧାରରେ। କାରଣ କ'ଣ କୁହାଗଲା ବଡ଼ କଥା ନୁହଁ, କିଏ କହୁଛି ବଡ଼ କଥା, ନ୍ୟାୟରେ ଯେଉଁମାନେ ଏହା ସହିତ ସମ୍ପୃକ୍ତ ସେମାନଙ୍କର ବିଗତ ଦିନର ପୃଷ୍ଠଭୂମି ମୋତେ ଏହା ଆଶା କରିବା ପାଇଁ ବା ଏଭଳି ଏକ ମହତ ଆଶା କରିବା ପାଇଁ ପ୍ରେରିତ କରୁଛି। ମୁଁ ଆଶା ନିଶ୍ଚିତ କରିବି ଏ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ଓଡ଼ିଶାର ସାଧାରଣ ମଣିଷର ଯେଉଁ ଅଭାବଟାକୁ ଅନୁଭବ କରୁଥିବା ଅଭାବ ତାକୁ ପରିପୂରଣ କରିବାରେ ଇଏ ସହାୟକ ହେବ। ଜଗନ୍ନାଥ ଆଜି ସ୍ନାନ ଯାତ୍ରା, ଆଜି ଓଡ଼ିଆମାନଙ୍କର ପବିତ୍ର ଦିବସ, ଏହି ପବିତ୍ର ଦିବସର ଶୁଭାବସରରେ, ଏକ ଶୁଭ ଜନ୍ମଦିନର ଶୁଭାବସରରେ ଶୁଭାଭିନନ୍ଦନ ସହ ଶୁଭକାମନା ଜଣାଉଛି। ବନ୍ଦେ ଉତ୍କଳ ଜନନୀ। ଶ୍ରୀ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ପବିତ୍ର ଦିନ, ଆଜିର ଦିନରେ News 6 ଓଡ଼ିଆ ପକ୍ଷରୁ ଯେଉଁ ଉପକ୍ରମ ଆରମ୍ଭ ହୋଇଛି, ଗୋଟେ ଶୁଭ ଦିନ ବୋଲି ମୁଁ କହିବି। ଓଡ଼ିଶାର ଗଣମାଧ୍ୟମ ପାଇଁକି ଏଇଟା ଆହୁରି ଶୁଭଙ୍କର ହେବ, ଅଧିକ ବଳିଷ୍ଠ ପଦକ୍ଷେପ ବୋଲି ମୁଁ କହିବି। ଲୋକମାନଙ୍କର ସ୍ୱରଟା ଖୁବ୍ ଶାଣିତ ହେବ, ଲୋକମାନଙ୍କ ସ୍ୱର ସମସ୍ତଙ୍କ ପାଖରେ ପହଞ୍ଚିବା, ନିଚ୍ଛକ ଭାବରେ ପହଞ୍ଚିବା ଏବଂ ସାମ୍ବାଦିକତାର ଉତ୍କର୍ଷ ସାଧନ କରିବା, ଏଇଭଳି ଏକ ମାନସିକତାରେ ପ୍ରତିଷ୍ଠାତାମାନେ ତାକୁ ଆରମ୍ଭ କରିଛନ୍ତି। ମୁଁ ସମସ୍ତ ଶୁଭେଚ୍ଛା ଜ୍ଞାପନ ଗଣମାଧ୍ୟମ ଜଗତକୁ News 6 ପଦାର୍ପଣ ନିଶ୍ଚିତ ଭାବରେ ଗୋଟିଏ ସୁସମ୍ବାଦ, ଏବଂ ସଂଯୋଗକ୍ରମେ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମାର ପ୍ରଧାନ ସନ୍ଦେଶ ହେଉଛି ଭକ୍ତ ମନବାଞ୍ଛା ପୂରଣ କରିବା ପାଇଁ ଭଗବାନଙ୍କର ଆଜି ହେଉଛି ଏକ ନୂଆ ରୂପ। ଅନୁରୂପ ଭାବରେ ଲୋକଙ୍କର ଆଶା ଏବଂ ଆକାଂକ୍ଷାର ପ୍ରତିନିଧି ସାଜି News 6 ତା କର୍ତ୍ତବ୍ୟ ପଥରେ ଆଗେଇବ ମୁଁ ଆଶା କରେ। ମୁଁ ଆଶା କରେ ତଥ୍ୟାଶ୍ରୟୀ ହେବ ଏ ଗଣମାଧ୍ୟମ, ମୁଁ ଆଶା କରେ ସତ୍ୟାଶ୍ରୟୀ ହେବ ଏ ଗଣମାଧ୍ୟମ।
ଏବଂ ମୋର ବିଶ୍ୱାସ ରହିଛି ଯେ କେବେ ଏକଦେଶଦର୍ଶୀ ହେବ ନାହିଁ ଏବଂ ସବୁବେଳେ ସେହିମାନଙ୍କର ସ୍ୱର ହେବ ଯେଉଁମାନେ ନିଜ କଥା ବ୍ୟକ୍ତ କରିବା ପାଇଁ ଅସମର୍ଥ ଇଟ୍ ଶାଲ୍ ବି ଇଟ୍ ସୁଡ୍ ବି ଦି ଭଏସ୍ ଅଫ୍ ଦି ଭଏସ୍ଲେସ୍ ତେଣୁ ମୁଁ ଶୁଭକାମନା କରୁଛି ଏବଂ ଯେଉଁ ବନ୍ଧୁମାନେ ଏ ନ୍ୟୁଜ୍ ସିକ୍ସ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଅନେକଙ୍କୁ ଜାଣେ ତାଙ୍କର ଚରିତ୍ରବତା ଉପରେ ସାଧାରଣଙ୍କର ବିଶ୍ୱାସ ଅଛି ସେହି ଦୃଷ୍ଟିରୁ ନ୍ୟୁଜ୍ ସିକ୍ସର ଯାତ୍ରାପଥ ନିଶ୍ଚିତ ଭାବରେ ସମ୍ଭାବନାମୟ ହେବ ମୋର ବିଶ୍ୱାସ ରହିଛି ଧନ୍ୟବାଦ ଆଜି ଦେବସ୍ନାନ ପୂର୍ଣ୍ଣିମାରେ ନ୍ୟୁଜ୍ ସିକ୍ସର ପ୍ରୟାସ ସମାଜକୁ ଦିଗ୍ଦର୍ଶନ ଦେବ ବୋଲି ଆମେ ଆଶା କରୁଛୁ ବଡ଼ ସୁଖର ବିଷୟ ଆଜି ଗୋଟେ ଏତେ ବଡ଼ ଦିନରେ ଯେଉଁମାନେ ନ୍ୟୁଜ୍ ସିକ୍ସକୁ ଆଗକୁ ନେବା ପାଇଁ ଆଗେଇ ଆସିଛନ୍ତି ବା ତାଙ୍କ ସହିତ ସାଥ ଦେଇକି ମିଳିକି ଚାଲିଛନ୍ତି ତାଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ ଏବଂ ଆଗାମୀ ଦିନରେ ଯେଉଁମାନଙ୍କ କଥାକୁ ପରିପ୍ରକାଶ ସମାଜ ବା ବିଭିନ୍ନ ମିଡ଼ିଆ ପରିପ୍ରକାଶ କରିପାରୁନି ଆଗାମୀ ଦିନରେ ନ୍ୟୁଜ୍ ସିକ୍ସ ତାକୁ ପରିପ୍ରକାଶ କରିବ ଏହା ହିଁ ମୋର ଆଶା ଆଉ ବିଶ୍ୱାସ ଏବଂ ଏଥିରେ ମୁଁ ପ୍ରଥମେ ଜଗନ୍ନାଥଙ୍କ ପାଖରେ କାମନା କରୁଛି ଏ ନ୍ୟୁଜ୍ ସିକ୍ସ ଆଗାମୀ ଦିନରେ ବହୁ ଆଗକୁ ଯିବ ଏବଂ ପ୍ରକୃତ ତଥ୍ୟ ପରିପ୍ରକାଶ କରିବ ବୋଲି ମୋର ଆଶା ଆଉ ବିଶ୍ୱାସ ନ୍ୟୁଜ୍ ସିକ୍ସ ଓଡ଼ିଆ ସତ୍ୟ ସଂକଳ୍ପ ଆଉ ସଂଘର୍ଷ।